ନାଁ ଇନ୍ଦୁମତି ମଲ୍ଲିକ ନୟାଗଡ଼ ଜିଲ୍ଲାରୁ ଆସିଛି। ସ୍ୱାମୀ ଜଣେ ସାର୍ ହାର୍ଟ ପେସେଣ୍ଟ। ମୁଁ ମୋ ସ୍ୱାମୀକି ଛାଡ଼ିକି ସାର୍ ହଷ୍ଟେଲରେ ରହୁଛି। ହଁ ଆଜ୍ଞା ଦୁଃଖ ତ ନିହାତି ହବ। ଆଜ୍ଞା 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 ଶୁଣନ୍ତୁ ଆଠ ଦଫା ସାର୍ ଆଠ ଦଫା ଦେଖିନି ଟିକେ ଆଜ୍ଞା ଏଟା ଲୋଅର ପିଏମସି ଆଜ୍ଞା ମାନିବେ କି ନ ମାନିବେ ସେଟା ତ ଆମେ କହିପାରିବୁନି କିନ୍ତୁ ଆମେ ଭାବୁଛୁ ସରକାର ମାନିବେ ବୋଲି ଆଉ ଆଜ୍ଞା ମାନି ପାରନ୍ତି ସେମିତି କହିହବନି ସାର୍। ସାର୍ ଆମ ପାଇଁ ସମସ୍ତେ ଭଲ ଆମେ କାହାକୁ ମାନେ ତାଙ୍କ ଅମଳରେ ସିଏ ଭଲ ଥିଲେ ଆଙ୍କ ଅମଳରେ ଇଏ ଭଲ ଯଦି ଇଏ କରିବେ ଇଏ ଭଲ ରହିବେ ଯିଏ ଯିଏ ଭଲ କାମ କଲା ସିଏ ଭଲ ରହିଲା। ଆମେ କାହାକୁ ମାନେ ଇଏ କରିବୁନି କିଏ ଭଲ କିଏ ଖରାପ ଆମେ ତ କିଛି କହିପାରିବୁନି ନା। ଆମେ ମାନେ ଯିଏ କାମ କଲା ସିଏ ଭଲ ହବ ଯିଏ ସମସ୍ତଙ୍କର କାମ କଲା ସିଏ ନିଶ୍ଚିନ୍ତ ଭଲ ହବ।